आजर बिहार दूसरा पार्ट वीडियो के स्टार्ट करछे मोर चैनल के आपन मन को बहुत सारा स्वागत चालून बिहार वीडियो एंजॉय करू आज आसबा भारती वीडियो तो केते एंजॉय करले चालून दे Thank you.
ଛତିଶଗଡ଼ ଥିଲା ଆମର କିନି ଚାରି ଦିନ ଯାକ ଏନ୍ତା ବିହା ଏନ୍ଜୟ କରସନ୍, ଚାରି ଦିନ ଯାକ ଏନ୍ତା ତେଲ ହଲଦି ଚଢ଼ଉଥିବେ, ଦିନେ ଖାଲି ଭୁଆସେନ ପାଟିଏ କହ, ବାକି ତିନି ଦିନ ଯାକ ଏନ୍ତା ନଚା ଡେଗା ତେଲ ହଲଦି ଏତ୍କି ପତ୍ର ଏନ୍ଜୟ କରସନ୍, ଆଉ ପରା ପାଟକେ ଆଉ ନିଜର ଜାତି ସାଗା ସମସ୍ତେ ଗୁଟେ ନ ଖାଏସନ୍। ଚାରି ଦିନ ଯାକ ତାକର ବିହା ମଜା ମସ୍ତି ହେସି। ଆଗନୁ ଆଇବାର କଥା ଆମେ ଆସି ନା ପାରିଲୁ, କାଁ କରବ, ପୁରା ଏନ୍ଜୟଟା ଦେଖେଇଥିତି। ତ ଏଇଟା ଡେଡ଼େନ୍ ଶୁଆସେନ୍ କହିସନ୍ ବହେନମାନଙ୍କୁ, ବୋଲେ ଆମେ ବି ସେ ସାଙ୍ଗେ ମିଶିକିରି କରିକୁରା ଲାଗୁଥିଲୁ ମଖା ମୁଖୀ ହଲଦିର। ବିହାଘରେ ଯେତିକି ଲୋକ ଥିଲେ କିନି ଦୁଇ ଚାରି ଛଅକୁ ଛାଡ଼ିକି ଦେଖିନି ସମସ୍ତେ ପୁରା ଡେଣାମୁଣା ହେଇ ନାଚୁଥିଲେ, ଶ୍ୱଶୁର ଶାଶ ବହ ଡେଡ଼ ଶ୍ୱଶୁର ବାବ ସଭି। ଇନର ବିହା ମାନେ କିନି ବହୁତ ମଜା ଲାଗ୍ସି। ଆଇଥିଲି ଆମ ନିମା କିନି ବିଳାସପୁର ଛୁଟି କରିକିରି ବିହାଘର କରିକିରି ଖାସ ଆସିଥିଲା। ଆଉ ଇନ କିନି କାମ କରୁଛନ୍, ଆଉ ଯେତେବେଳେ ବଜା ବାଜିଯାଉଛି କି ନାଚବାର କି ସେ କାମ ଛାଡ଼ିକିରି କୁଦି ଯାଉଛନ୍, ସିଧା ନାଚି ବସୁଛନ୍, ଯେ କାମ କରୁଛନ୍ ବୋଲି ବି ସେମାନେ ହଲୁଛନ୍ ବଜା ବାଜିଲେ। ଦେଖିଲେ ଗୋଟେ ମଜା ଲାଗ୍ସି, ମସ୍ତିଥିର ମାହୋଲ ସେନ ପୁରା। କାମ କରିଲା ଲୋକ ବି ହାତ ଗୋଡ଼ ଅଣ୍ଟା ହଲି ଯାଉଛି ତାକର ବଜା ବାଜି ଯିବାକେ, ସେମାନେ କାମ ଛାଡ଼ି ଛାଡ଼ି ଯାଇକିରି ପାରେ ପାରେ ନାଚି ଯାଉଛନ୍, ଫେର୍ କାମ କରି ପକଉଛନ୍। ତ ଏଇଟା ଲାଷ୍ଟ ଥିଲା ତାଙ୍କର ମଜା ମସ୍ତି ନଚା ନୁଚିଟା। ଏଥିରେ ଗାଧି ଖାଇକିରି କିନି ବର୍ତ୍ତିଆ ତିଆରି କରିବି। ତ ସେ ହଲଦି ମଖାବାଟା ଲାଷ୍ଟ ଯେତେବେଳେ ହେଲା କିନି ସମସ୍ତେ ପୁରା ନାଚିଥିଲେ, ଯେ ନାଚିଥିଲେ ଧୁରକୁଟା। ତ ଜୁଏଁ ବି ଅଛି, ଶାସ ନାଚୁଛି, ଆଉ ଇନ କିନି କିଛି ହେନ୍ତା ନାଇଁନ, ବିହାତି ପୁରା ଫୁଲ୍ ମସ୍ତି ଚଲ୍ସି। ତ ଯେତ୍କି ଥିଲେ ସାଙ୍ଗ ସର୍ଷା ଯେତ୍କି ଯେତ୍କି ତାର ମାନେ ସମସ୍ତେ ନାଚୁଥିଲେ। ଡେଡ଼ ଶ୍ୱଶୁରଟେ ବି ଅଛି, ଭାଇ ବହଟି ବି ନାଚୁଥିଲେ, କିନ୍ତୁ ମୁଣୁ ଉନ୍ନା ନାଇଁ ହେଇଟିବା। ଆମର ଯେନ୍ ଛୁଟକି ଭାଇ ବହ ଅଛି, ସେ ନାଚୁଥିଲା, ମୁଣୁ ଉନ୍ନା ହେଇଟିବାନି, ସେ ନାଚି ପକଉଛି ପୁରା। ଆଉ ମାନବାରକେ ପଡ଼ବା ଛତିଶଗଡ଼ର ଆମର ଉଣ୍ଡାଟା, ମୁଁ ଡାବି ହେଇକିରି ବି ନାଚି ପକଉଛନ୍, ଟେଡ଼ିକଟ ଶାଢ଼ୀ ତୁ ବି ମୁଣ୍ଡା ହେଇଟିବାର। ଆଉ ଏଇଟା ହେଉଛି ମୋର ନାନା ତିନି ନମ୍ବରଟା, ଯାହାର ପୁଅର ବିହା ହେଉଛି। ମୁଁ ଭଲସେ ଫଟୋ ଭିଡ଼ିଓ କରି ନାଇଁ ପାରେ, ଲୋକ ଥିଲେ କିନି ମୋତେ ଟିକେ ଭଲ ନା ଲାଗେ। ଆଉ ଏଇଟା କାଁ କାଁ ରସମ ମାନେ କରୁଥିଲେ, କାଁ କାଁଟା ମାନେ କରୁଥିଲି ଟୁକେଲ ମାନେ, ତ ଟିକେ ଟିକେ ଭିଡ଼ିଓ କରିଥିଲି ମୁଁ ଏଇଟା। ବହୁତ ଦୂରିଆଠୁ ଆଣୁଛନ୍ କନିଆ, ଆଉ ପଥର ଗାଁ ସାଇଟ୍ନୁ। ସେ ଗାଁ ନାଁ ହେଉଛି ଆମାଡୋଲ ବାଲକପୁଡ଼ି କହିସନ୍। ବହୁତ ଲମ୍ବା ରାସ୍ତା ହେଇଯାଉଛି, ବୋଲେ ଜଲ୍ଦି ଜଲ୍ଦି ବର୍ତ୍ତିଆ ବାହାର କର, ଜଲ୍ଦି ଜଲ୍ଦି ରସମମାନଙ୍କୁ ସାରିକିରି କହୁଥିଲେ। ତ ଏଇଟା ଗୋଟେ ଥିଲା, ଆଉ ଗୋଟେ ରସମ କରିବେ, ତାପରେ ଗାଧି ବୁଡ଼ିକିରି ବହରାବେ, ଗୁଧେଇ ଗୁଧା କରି କହ। ହଲଦି ମକେଇ ଥିଲେ କିନି
थोड़ा सा हटो, थोड़ा सा अंदर हो जाओ तो। आने भाभी इधर आ यार, काज छिना रे पीछे आ दी ये तो किसे आपको आ गया फुल भरे काज धर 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 जा दिए धर दे हो सोनिया दुकान पहले से गिरा देना रे रश्मि धर दे धर खाने रे उधर इधर पर रहा है धर रे एक बार चलो हो गया साथ मन के सजे मन हाथ में ना हो जाए ए रानी आबो गई के राग देखावे राई राइस चलू छे घर के जीवो बस चढ़ी ने माचा चार ने मा हां हां सिरे कही जा चलो जेते बेला कटियाला मी केंदा करमी गो कथा कहिनि जानते तोर बड़ मां किनी हां ଏଇଟା 4 ବଜେ ବର୍ତ୍ତିଆ ବାହାର କରି ପକାଲି ମାନେ ଆଗରୁ ବାହାର କରମୁ କହୁଥିଲି ବାକି କହୁନ କହୁନ ଲେଟ୍ ହେଇଯାଇସି ବରାତିଟା ତ ମୋର ପିଉସା ନାଇଁ ନକିନି ବୋଲେ ମୋର ନାନା କିଛି ନାଇଁ କରବାର ସବୁ ତାର ଦେରେନ୍ ମାନେ କରୁଛନ୍ ତ ମୋ ନାନା ଘର 3 ଦେରେନ୍ ଯେଛି ନା ତ ତାର ଛୋଟ ଛୋଟ 2 ଦେରେନ୍ଟା ସବୁଟା କରୁଛନ୍ ଲେଟା ତାର ବଡ଼କି ଦେରେନେ ଆଗଟା ଆଉ ପଛଟା ତ ଛୁଟକି ଦେରେନେ
ତ ଦୁଇ ଲୋକ ମାଆ ହେଇକିରି ସବୁଟା କରୁଥିଲେ। ତ ଇନ କିନି ଗାର୍ଲସ ଏକା ନା କହନ, ଇମାନେ ମଜ ସେକା କହିସନ। ତ ଇମାନେ ଦେଖ ଗୋଟେ କଂସାତିର ଖୁରିଟାକେ ଧାନ ଦେଇକି ତାର ଉପରେ ସେ ମାଟିରୁ ମଠିଆ ମଡ଼େଇକିରି ତାର ଉପରେ କଲସ କରିଥିସନ୍, ଆଉ ପିଲାକେ କିନି ଧାନ ଦନେ ଦେଇକିରି ସେଠି ଦିଆ ଗୋଟେ ଜଲିଥିସନ୍ ଅଟାର, ଆଉ ସେଥିନ ସବୁ ସେକସନ୍। ତ ଇଆଡ଼େ କିନି ସବୁ ଅଲଗା ରୀତିରିବାଜେ, ଆମେ ଓଡ଼ିଶା ବର୍ଡ଼ର ଥି ଅଛୁ କହିକିରି ଓଡ଼ିଆ ଚାଲଚଳନ କରୁଛୁଁ, ବାକି ଇଆଡ଼େ ପରି ପୁରାପୁରି ଛତିଶଗଡ଼ିଆ ଚାଲଚଳନ ନାଏ। ଆମେ ବି ଛତିଶଗଡ଼ି ହଉଁ, ବାକି ଆମେ ଏନ୍ତା ନା କର୍ବାର୍, ଇଟା ପୁରା ଛତିଶଗଡ଼ ଭିତର ଆଡ଼ର ବାଇକ କରୁଛନ୍ ଇମାନେ। ଆଉ ଆଉ ଭିତରକେ ପଡ଼ିଯିବ ବୋଲେ ଆଉ ଅଲଗା ରୀତିରିବାଜେ, ଇମାନେ ଯେନ୍ କନିଆ ଆଣୁଛନ୍ ସିଆଡ଼େ ଟିକେ ଅଲଗା ଛତିଶଗଡ଼ି କଥା, ଆଉ ଅଲଗା ଆଉ ରୀତିରିବାଜ ଅଲଗା ଅଲଗା ଅଛି। ତ ସବୁ ନିର୍ ଗୋଟେ ଗୋଟେ ଅଲଗା ଅଲଗା ଗୋଟେ ଗୋଟେ କ୍ଷେତ୍ର ଥି ଅଲଗା ଅଲଗା ଥିସି। ତ ଏଇଟା ସବୁ ଖରା ଥି ଠିଆ ହେଇକିରି ଏଇଟା ଗାଲସେଙ୍କା ଚଲୁଥିଲା। ତ ଇମାନେ ସାତଜଣ ସେକବାର୍କେ କିନି ବହୁତ ଟାଇମ୍ ଲାଗିଯିବା ବୋଲେ ଟିକେ ଟିକେ ମୁଁ ଭିଡ଼ିଓ କରିଥିଲି। ତ ସାତ ଲୋକ ସେକବାର୍କେ ତ ଯେନ୍ତା ହେଲେ ଘଣ୍ଟେ ଲାଗ୍ବା, ତ କେତେ ଭିଡ଼ିଓ କରିବ ତ ଟିକେ ଟିକେ କ୍ଲିପ୍ ମାନେ କରିଦେଇଥିଲି ମୁଁ ଏଇଟା। ତ ଫାର୍ଷ୍ଟ ତାର ବଡ଼ କାକି, ତାପରେ ତାର ଛୋଟ କାକି, ତାର ଭାବି, ତ ଏମାନେ କିନି ମୁଡ଼ୁନୁ ଗୋଡ଼ ଯାକର ସେକ୍ସନ୍ ଦେଖୁନ୍, ଗାଲନୁ ଷ୍ଟାର୍ଟ କରିବେ ଯେ ପୁରା ପାଦ ଯାକର ସେକିବେ, ତାଙ୍କର ସବୁଟା କିନି ଆମର ଇଆଡ଼ର ଥି ମ୍ୟାଚ୍ ନାଖେ, ପୁରା ଅଲଗା କରସନ୍ ଖେ ଦେଖ ବୋଲେ କରି ଜାଣିବ, ସେନ କରି କହିଲେ ବି ନହେଲେ ନାଇଁ ଜାନବ ହେନ୍ତା ହିସାବରେ। ତ ଏଇଟା ହେଉଛି ଆମର ବହେନ ବି ହେଇଛି ଆଉ ଭାଇ ଭାଉ ବି ହେଇଛି, ମୋ ନାନା ମାନେ ସମଝେ ନେଇଛନ୍ କିନି। ତ ଏଇ ଜିନିଷ ଶେଖୁଛି ଏଇଟା ଆମର ବହେନ ଲାଗ୍ସି ବି ଆଉ ଭାଇ ଭାଉ ବି ଯୁଡ଼େ ନାତାଏ କହ, ମୋର ନାନା ମାନେ ସମଝେ ନେଇଛନ୍। ଆଉ ଏଇଟା ଗାଲସେକା ଏଇଟା ଲାଷ୍ଟ ଜଣେ, ତାପରେ ବରାତିକି ମନ୍ଦିର ନେବି, ଆଇନ କିନି ପାପ କରିକିରି ସବୁ କରି ପକଉଛନ୍ ରୁବା। ଆଡ଼େ ଦୁଇ କାକି ବସିକିରି ଗୁରସ୍ ପିଆଲି, ଆମର୍ନେ ବି ସେଇଟା କରସନ୍, ଇନ ବି ଏଇଟା କରୁଛନ୍, ଟିକେ ଟିକେ ଫେର୍ ଫାର୍ ହେସି କହ ସବୁନେ। ତ ଦୁଇ କାକି ବସିଲି ଏଇଟା ଆଉ ଗୁରସ୍ ପିଆଲି। ତ ଯେତ୍କି ମାଆ ସମାନର ଲୋକ ସବୁ ନିଭାସନ୍ କହ, ମାଆକେ ନାଇଁ ହେବାର ବେଲେ ସେମାନେ ସବୁ କରୁଛନ୍ ବୋଲେ। ତାର ଦୁଇ ଚାଚି ବସିଲେ ଆଉ ତାର ଦୁଇ ଭାବି ହେଇକିରି ଗୁରସ୍ ପିଆଲି ଏଇଟା। ତିନି ଭାଇ ଘରେ କିନି ବଢ଼ିଆ ମିଶିକିରି ଥିସନ୍, ସବୁ କରାଧରା ହେସନ୍ ବେଲେ ମୋର ନାନାର ଦିଅର ମାନେ ବି ସାନ୍ଟା କହ, ମଝିଆଟା ତ ଜିନ୍ଦା କରବାର ଜିମ୍ମେଦାରୀ ନିଭାଉଛନ୍, ଯେ ସେ ହେତେ ବାହାରିଆ ଜିନିଷ୍ ନାଇଁ ଜାନନ୍, ତ ଛୋଟଟା ସବୁ ଜିମ୍ମେଦାରୀ ନିଭାସନ୍। ଆଉ ଭାଇଚାରିଟା ବି ବହୁତ ଜିମ୍ମେଦାରାନ୍, ସେମାନେ କମେଇ କୁଟେଇକିରି ଘର ଦୁଆର କରିକିରି ବହୁତ ବଢ଼ିଆ ସେ ଅଛନ୍ ଚାରି ଭାଇ, ଚାରି ଲୋକ କମଉଛନ୍। ଆଉ ପାଖେ ରାୟଗଡ଼ା କିନି ସଭିଏଁ ରାୟଗଡ଼ ଯାଏସନ୍ କାମ ବୋଲେ, ବଢ଼ିଆ ଲାଗ୍ସି ତାଙ୍କର ଘର ଦ୍ୱାରକେ ଆଇଲେ ବି। ପିଲାମାନେ ହେତ୍କି ଯୋଗ୍ୟ ବାହାରିଲେ ମୋ ନାନା, ଆଉ ମୋ ନାନାକେ କାଫି ବଢ଼ିଆ କରି ରଖିଛନ୍ ବି, ଦେଖିକିରି ଖୁସ୍ ଲାଗ୍ସି। ତ ଏଇଟା ବରତିଆ ନେଲେ ମନ୍ଦିରକେ, ଆଉ ଏଇଟା ତାର ନାନାର ଜୁଏଁ ଯେନ୍ ତାଙ୍କର ଜିଜା, ତ ସେ ପାପ କରିକିରି ଏଇଟା ମନ୍ଦିରକେ ନେଇଗଲେ। ଆମେ ଯେନ୍ ବିହା କରୁଛୁ କିନି କିଛି ମଜା ମସ୍ତି ନାନ, ସେତି ସିମ୍ପଲ୍ ହିସାବ ଥି ହଲଦି ଟିକେ ମଖେଇକିରି ଗୁଧେଇ ବୁଡ଼େଇକିରି ବରତିଆ ପହରି ଦେଉଛୁଁ, ଆଉ ଇନା କିନି ପୁରା ଫୁଲ୍ ଏନ୍ଜୟ କରସନ୍ ବିହାଥି। ଆଉ କିହେ ଲଜାନ୍ନି ତାର ମାନେ ଦେଖ, ପାଇ କରିକିରି ସମସ୍ତେ ତାହାକେ ଡିଆଁ ଅନା କରୁଛନ୍, ପୁରା ଫୁଲ୍ ପାୱାର ପୁରା ରଜା ଗୁଟକର ପାୱାର ଦେସନ୍। ଦେଖ ଜୁଏଁ ମାନେ ଥରେ ଥରେ ଦେଇକିରି ପୂଜା ପୁଛି ଦୁକାନ ଡେଡ଼େନ୍ ସୁଆସନ୍ମାନଙ୍କୁ ହେନ୍ତା ଦିଆ ବି ହେବା, ତାଙ୍କର ହେତା ଭାଗ ବି ପାଇବି ସେମାନେ। ତ ତାର କାକାର ଝିଅ ଅଛନ୍ ଚାରିଟା, ନାନାର ଝିଅ ଅଛନ୍ ଦୁଇଟା, ଆଉ ଆମେ ବି ବହେନମାନେ ମିଶିକିରି କରି ଲାଗୁଥିଲୁ ଯେ ଆମଟା ଦିନେ ଏକ ହେବ, ସେମାନେ ଚାରି ଦିନ କରୁଛନ୍। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ପସନ୍ଦ ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବେ, ନୂଆ ନେକ୍ସଟ ଭିଡ଼ିଓକେ ଫେର୍ ଡାକିଥିବେ, କାହିଁ ଆସିବା ଭୁଆସେନ ପାର୍ଟିର ଭିଡ଼ିଓ।